ପୁଣି ଥରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜ୍ୟାମିତିରେ ସାଦୃଶ୍ୟ ପାଠକୁ ସ୍ୱାଗତ। ଆଜି ଆମେ ସାଦୃଶ୍ୟ ସମ୍ବନ୍ଧରେ କିଛି ନୂଆ କଥା ଜାଣିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖିନିଅ। ଏଇ ଚିତ୍ରରେ ଏ ଡି ସମାନ୍ତର ଇ ବି, ଯଦି ଏ ଡି ସମାନ୍ତର ଇ ବି ତାହେଲେ ଡିଏସିର ଅନୁରୂପ କୋଣ କିଏ? ଡିଏସିର ଅନୁରୂପ କୋଣ କିଏ? ଏ ଡି ସମାନ୍ତର ଇ ବି ମାନେ ଡିଏସିର ଅନୁରୂପ କୋଣ ହେଉଛି ବିଇ ଏ କୋଣ। ଠିକ୍ ସେହିପରି ଏ ଡି ସମାନ୍ତର ଯଦି ଇ ବି ବିଏଡ଼ିର ଅନୁରୂପ କୋଣ କିଏ, ଯାହା ସଙ୍ଗେ କି ବିଏଡ଼ି ସମାନ ହେବ ଏ ବି ଇ କୋଣ, ଯେଉଁଟା ଆମେ ରାଇଟ୍ ଚିହ୍ନ ଦେଇକି ରଖିଛୁ ଠିକ୍ ଚିହ୍ନ, ଏବଂ ଅନୁରୂପ କୋଣକୁ ଛପ୍ ଚିହ୍ନ ଦିଆହେଇଛି, ସେଇ କୋଣଟା ସମାନ ରହିବ ଯଦି ଏ ଡି ସମାନ୍ତର ବିଇ ହୁଏ। ପୁଣି ଡି ଏ ଡି ସମାନ୍ତର ଯଦି ଇ ବି ବା ବିଇ, ତେବେ ଉପାଦ୍ୟ ଏକ ଅନୁସାରେ ଇଏ ବାଇ ଏ ସି, ଇଏ ବାଇ ଏ ସି ବି ଡି ବାଇ ଡି ସି ସଙ୍ଗେ ସମାନ ହେବ ଉପାଦ୍ୟ ଏକ ଅନୁସାରେ, ଯଦି ଏ ଡି ସମାନ୍ତର ବିଇ। ବୁଝିହେଲା? ଏଥର ଦେଖିବା ଆଉ ଗୋଟେ ଚିତ୍ର। ଏହି ଚିତ୍ରରେ ବିଏସି ହେଉଛି ଗୋଟିଏ କୋଣ, ଯହିଁରେ ବିଏଏକ୍ସ କୋଣ ଆଉ ସିଏଏକ୍ସ କୋଣ ସମାନ। ତେବେ ଏ ଏକ୍ସକୁ କ'ଣ କହିବା? ଆମେ ଏ ଏକ୍ସକୁ କହିବା ବିଏସି କୋଣର ସମଦ୍ୱିଖଣ୍ଡ। ପୁଣି ଥରେ ତିନି ନମ୍ବରକୁ ଦେଖାଯାଉ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ସର୍ବଦା ଡେସ୍। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ସର୍ବଦା ସମାନ। ଏପରିକି ଯଦି ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ସମାନ ଥାଏ ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ ସମାନ ହୁଏ। ଏ କଥା ସବୁ ଆମେ ଛୋଟ କ୍ଲାସ୍ମାନଙ୍କରେ 6, 7, 8 କ୍ଲାସ୍ ଭିତରେ ଆମେ ଜାଣିଛୁ। ତେବେ ଏହିସବୁ ତଥ୍ୟମାନଙ୍କୁ ଯଦି ଆମେ ଠିକ୍ ଭାବରେ ମନେ ରଖିଛୁ ତାହେଲେ ଦଶମ ଶ୍ରେଣୀର ଉପାଦ୍ୟ ତିନିକୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଉପାଦ୍ୟ ତିନି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରି, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରି ସେମାନଙ୍କର ଦୈର୍ଘ୍ୟର ଅନୁପାତ, ସେମାନଙ୍କର ମାନେ ସେହି ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତେବେ ଏହି ପ୍ରଶ୍ନରୁ ଆମେ ଜାଣିପାରୁଛୁ ଯେ ଗୋଟିଏ ତ୍ରିଭୁଜ ମାନେ ଚିତ୍ରଟି ଆମର ଏ ବି ସି ହେବ, ତ୍ରିଭୁଜ ଏ ବି ସି ତ୍ରିଭୁଜ ଏକ କୋଣର ସମଦ୍ୱିଖଣ୍ଡକ ମାନେ ଏ ପାଖରେ ଏ କୋଣର ସମଦ୍ୱିଖଣ୍ଡକ, ଏକୁ ସମାନ ଦ୍ୱିଭାଗ କରୁଥିବା ଗୋଟିଏ ରେଖା ଏ ଏକ୍ସ ତାର ସାମ୍ନା ବାହୁ ବି ସିକୁ ଡି ବିନ୍ଦୁରେ ଛେଦ କରୁଛି, ଏଇଟା ଚିତ୍ର ହେବ। ଏବଂ ଯାହା ମୁଁ କହିଲି ସେଇଟା ହେବ ଦତ୍ତ। ଏ ବି ସି ତ୍ରିଭୁଜ, ଏର ସମଦ୍ୱିଖଣ୍ଡକ ଏ ଏକ୍ସ ବି ସି ବାହୁକୁ ଡି ବିନ୍ଦୁରେ ଭାଗ କରୁଛି ବି ସିକୁ। ତେବେ ଏଥିରେ ଆମେ ପ୍ରମାଣ କ'ଣ କରିବା ଅଛି, ଯାହାକୁ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ହେଉଛି ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରି ମାନେ ବି ଡି ବାଇ ଡି ସି ସମାନ, ତାହାର ଅନୁରୂପ ସଂଲଗ୍ନ ମାନେ ବି ଡି ସହିତ ସଂଲଗ୍ନ ମାନେ ଲାଗିକରି ଅଛି ଏ ବି, ଏବଂ ସି ଡି ସହିତ ଲାଗିକରି ଅଛି ଏ ସି, ତେଣୁ ବି ଡି ବାଇ ଡି ସି ଇଜ୍ ଇକ୍ୱାଲ୍ ଟୁ ଏ ବି ବାଇ ଏ ସି ଆମେ ପ୍ରମାଣ କରିବା, ସେଇଟା ହେଲା ପ୍ରାମାଣ୍ୟ।
ବାସ୍ ମୁଁ ଆଗରୁ କହିଛି ଯେ ଚିତ୍ର କାଟିବ, ଦତ୍ତ ପ୍ରାମାଣ୍ୟ ଲେଖିବ, ଅନ୍ତତଃ ପକ୍ଷେ 2 ମାର୍କ ପାଇବାକୁ ଚେଷ୍ଟା କରିବ, ଠିକ୍ ଭାବରେ ନାମାଙ୍କନ ହୋଇଥିବାର ଅଛି ଚିତ୍ରଟା, ଏବଂ ଚିତ୍ର ଅନୁସାରେ ଦତ୍ତ ଆଉ ପ୍ରାମାଣ୍ୟ ଲେଖାଥିବାର ଅଛି, ଅନ୍ୟଥା କିଛି ମାର୍କ ମିଳିବ ନାହିଁ। ହେଲେ ଏଇ 3 ନମ୍ବର ଉପାଧ୍ୟକୁ ପ୍ରମାଣ କରିବାକୁ ହେଲେ ଆମକୁ ଗୋଟେ ଅଙ୍କନ ଦରକାର। ଅଙ୍କନଟା କ'ଣ ନା, ଅଙ୍କନଟା ହେଉଛି ଏସି ବାହୁକୁ ଏ ଦିଗରେ ଇ ପର୍ଯ୍ୟନ୍ତ ବଢ଼େଇବା, ଏସି ବାହୁକୁ ଏ ଦିଗରେ ଇ ପର୍ଯ୍ୟନ୍ତ ବଢ଼େଇବା, ଯେପରିକି ଏ ଡି ସମାନ୍ତର ବିଇ ହେବ, ଏ ଡି ସମାନ୍ତର ବିଇ ହେବ। ଓକେ, ତାପରେ ଆମେ ପ୍ରମାଣ ଲେଖିବା। ଯେହେତୁ ଏ ଡି ସମାନ୍ତର ବିଇ ଆମେ ଅଙ୍କନ କରିଛୁ, ତାହେଲେ ପୂର୍ବରୁ ଆମେ ଯେଉଁ ଆଲୋଚନା କରିଛୁ ଡିଏସି କୋଣ କାହାର ସଙ୍ଗେ ସମାନ ହେବ, ବିଇ ଏ ସଙ୍ଗେ ସମାନ ହେବ, ଅନୁରୂପ କୋଣ ହିସାବରେ ସମାନ୍ତର ଅଛି। ଠିକ୍ ସେହିପରି ବିଏ ଡି କୋଣ କାହାର ସଙ୍ଗେ ସମାନ ହେବ ନା ଇ ବି ଏ ସଙ୍ଗେ ସମାନ ହେବ, ଏକାନ୍ତର କୋଣ ହିସାବରେ। କିନ୍ତୁ ଆମକୁ ଦତ୍ତ ଅଛି ଯେ ବିଏସି କୋଣର ସମଦ୍ୱିଖଣ୍ଡକ ରେଖା ହେଉଛି ଏ ଏକ୍ସ, ଅର୍ଥାତ୍ ବିଏ ଡି କୋଣ ଆଉ ଡିଏସି କୋଣ ସମାନ, ତାଙ୍କର ସାଙ୍ଗେ ସମାନ କୋଣ କିଏ ରହିଲା, ଏ ବି ଇ ଆଉ ଏ ଇ ବି, ସେମାନେ ପରସ୍ପର ସମାନ ହୋଇଯିବେ, ଅର୍ଥାତ୍ ଏ ଇ ବି ତ୍ରିଭୁଜରେ 2ଟା କୋଣ ସମାନ ହୋଇଗଲା, ଏ ଇ ବି କୋଣ ଆଉ ଏ ବି ଇ କୋଣ, ତେଣୁ ତାଙ୍କର ସାମ୍ନା ବାହୁ ଇଏ ଆଉ ଏ ବି ସମାନ ହେବ, ଇଏ ଆଉ ଏ ବି ସମାନ ହେବ, ଅର୍ଥାତ୍ ଯେତେବେଳେ ଆମେ ଇଏ ବଦଳରେ ଏ ବି ଲେଖିପାରିବା, ଆଉ ସେଇଟା ହିଁ ଆମକୁ ଦରକାର ଅଛି। ବର୍ତ୍ତମାନ ଆମେ ପୁରାପୁରି ବଡ଼ ତ୍ରିଭୁଜକୁ ଦେଖିବା, ସିଇ ବି ତ୍ରିଭୁଜ। ସିଇ ବି ତ୍ରିଭୁଜରେ ଇ ବି ବାହୁ ସହିତ ସମାନ୍ତର ହେଉଛି ଏ ଡି, ଯେଉଁଟା ଆମେ ଅଙ୍କନ କରିଛୁ। ଥାଲିସ୍ ଉପାଦ୍ୟ ଅନୁସାରେ, ଉପାଦ୍ୟ ଏକ ଅନୁସାରେ, ଯଦି ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ରେଖା ଅନ୍ୟ 2 ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରି, ତେବେ ସେହି ରେଖା ଦ୍ୱାରା ବାହୁଦ୍ୱୟ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ ବାହୁଦ୍ୱୟ ବି ସି ଆଉ ସିଇ ସମାନୁପାତରେ ବିଭାଜିତ ହେବେ, ବି ଡି ବାଇ ଡି ସି ଆଉ ଇଜିକ୍ୱାଲ୍ ଟୁ ଇ ଏ ବାଏ ଏ ସି। ମୁଁ ଆଗରୁ କହିସାରିଛି ଯେ ବି ଡି ବାଇ ଡି ସି ଇଜିକ୍ୱାଲ୍ ଟୁ ଇ ଏ ବାଇ ଏ ସି ହେଲା ପରେ ଇ ଏ ବଦଳରେ ଆମେ ଏ ବି ଲେଖିପାରିବା, ଯେହେତୁ ଆମେ ଆଗରୁ ପ୍ରମାଣିତ କରିଛୁ। ତେଣୁ ବି ଡି ବାଇ ଡି ସି ଇଜିକ୍ୱାଲ୍ ଟୁ ଏ ବି ବାଇ ଏ ସି। ବାସ୍ ଏଇ ସିମ୍ପୁଲ୍ କଥାକୁ ମନେ ରଖି ଆମେ ଉପାଦ୍ୟ 3କୁ ଲେଖିପାରିବା।